Thank you.
Thank you.
ପାରୁଥିବ ତମେ ସେପଟରେ ଠିଆ ହେଲେ ବି ତମେ ମରିବ। ଯଦି ତମର କୌଣସି କିଛି ହବାର ନାହିଁ ତେବେ ଆମ ଏପଟକୁ ଆସି ପାର କଲେ ମଧ୍ୟ କିଛି ହେବନି, କାରଣ ଯାହାକୁ ଯେତେବେଳେ କାଳଗ୍ରାସ କରିବ ତମେ ସାତ କବାଟ ପକାଇ କତଡ଼ା ଘରେ ଶୋଇଲେ ବି ତାକୁ ରଖିବନି। ତମେ ପାର କର ଏବେ ପାର ହିଁ ମଥୁରା ଆଟକୁ ଯିବୁ। ନଦୀର ଜଳକୁ ଏବଂ ନଦୀ ଭିତରେ ଥିବା ଜଳଜନ୍ତୁମାନଙ୍କୁ ବିଶ୍ୱାସ ନାହିଁ, ନଖ ଥିବା ପଶୁକୁ ବିଶ୍ୱାସ ନାହିଁ। ତାପରେ ନଦୀନାଂଶ ଲକ୍ଷୀନାଂଶ ଶୃଙ୍ଗୀନାମ ଶସ୍ତ୍ରଧାରୀନାମ ଶୃଙ୍ଗ ଥିବା ପଶୁମାନଙ୍କୁ ବିଶ୍ୱାସ ନାହିଁ, ଏପରି ଅନେକ କଥା। ତା ମଧ୍ୟରେ ଆଜ୍ଞା ନଦୀକି ଏବଂ ନଦୀର ଜଳଚର ଜନ୍ତୁମାନଙ୍କୁ ବିଶ୍ୱାସ ନାହିଁ। ଏବେର ଖବର ତ ଖୋଜ ଆଜ୍ଞା ପେପରରେ ସମସ୍ତେ ପଢୁଛନ୍ତି, ବାପ ପୁଅ ହୋଇ ନଦୀରେ ପାର ହଉଥିଲେ, ଧୀବର ଏବଂ ପୁଅ ଗୋଟେ ଗୋଟେ ପୁଅ ଗୋଟେ ପଟେ ଟାଣୁଛି ଆଜ୍ଞା, କୁମ୍ଭୀର ଗୋଟେ ପଟେ କାଟୁ, କେହି ବଞ୍ଚେଇ ପାରିଲେ କି? ତେଣୁ ଏ ସଂସାର ଭିତରେ ମୃତ୍ୟୁ ଯାହାର ହବ, ଅକାଳ ବ୍ୟାଧି ହବାର ଥିବ, ସେ ଜିନିଷଟା କେହି କହିପାରିବେନି। କିନ୍ତୁ ଦେଖୁ ଥାଉ ଥାଉ ଯଦି ମରଣ ମୁହଁକୁ କେହି ଯିବାକୁ ରାଜି ହେବେ କି ଆଜ୍ଞା? ତେଣୁ ଏ ନଦୀର ଗର୍ଭରେ ଗୋଟେ କୁମ୍ଭୀର ଅଛି, ବୁଲିବାକୁ ଭୟ କରୁଛି। ଏ ପ୍ରକାଣ୍ଡ କୁମ୍ଭୀର ଆପଣମାନଙ୍କର ମୁଁ ଖାଲି ବାହ୍ୟ ମତରେ କହିଥିଲି, କିନ୍ତୁ ଜଗତଗୁରୁ ଅଭିରାମ ପରମହଂସ ମଧ୍ୟ କହିଛନ୍ତି। ¡Gracias!
ଏ ବିପଦ ସବୁବେଳେ ଜିନିଷ ଦେଖୁଛି, ବଡ ଭୟଙ୍କର ଜୀବ ଜଗିଛି ଆଜ୍ଞା। ବାଟରେ କେହି ଜଣେ ବେପାରୀ ଯଦି ଯାଉଥାଏ, ବର୍ତ୍ତମାନ ହାତୀର ପ୍ରଳାପ ଆଜ୍ଞା ବଡ ଜୋରରେ ସବୁଆଡେ ଲାଗିଛି। ବାଟରେ ଯଦି ହାତୀ ଅଛି, ଜଣେ ଜଣଙ୍କୁ ମନା କରିବ ଭାଇ ଯାଉନି, ଆଗରେ ହାତୀ ଅଛି। ସେ ତ ନାଇଁ ନାଇଁ ଅନ୍ୟ ମରିବି ପଛେ, ହାତୀ ଜଗିଦା ହବ ସବୁ ଯିବି, ଅକାଳ ବିୟୋଗ ହବ, ଏ ଦୁର୍ଲଭ ଜୀବନ ଆଉ ମିଳିବନି। କାହିଁକି ଅନେକ ଗୋପୀମାନେ ସର୍ବଶେଷରେ କହିଲେ ଯେ ତୋର ରାମ ହରି ଭଜନ କଲେ ତୋର ଦୁଃଖ କ୍ଲେଶ ସବୁ ବିବାଦ ହବ। କିଏ କହୁଛ ଜାଣିନଥିଲା ପଶିଗଲା ଦଳରେ, ତାକୁ କୁମ୍ଭୀର ଧରିଲା,
ସେ ଡାକିଲେ ଗଭୀର ଜଳରେ ଗଜ ଡାକ ଦେଲା ଦେବରାଜ ତା ଡାକକୁ ଚତୁର୍ଭୁଜ ଶୁଣିଲେ ଶ୍ରବଣ ଦେଲେ ସେ ଜାଣିନଥିଲା ଜଳରେ ପଶିଲା କୁମ୍ଭୀର ଅଛି ବୋଲି ଜାଣିନଥିଲା କିନ୍ତୁ ଆମେ ପରା ଜାଣୁ ଯେ କୁମ୍ଭୀର ଅଛି ପଶିବା କି ଜାଣୁ ଯେ କୁମ୍ଭୀର ଅଛି ମନା କରୁଛି ବାରମ୍ବାର ଯେ ପଶନି ଜଳରେ ଜାଣିନ ତ କର୍ମ କଲେ ମରିବନି ଭଗବାନ କଣ କରିବେ ଗଜ ଜାଣିନଥିଲା ମୂର୍ଖଟା ପଶିଗଲା ଜଳରେ ତାକୁ କୁମ୍ଭୀର ଧରିଲା ସେ ଡାଳକରେ ଧରିଲା ବୋଲି କହିଲା ପ୍ରଭୁ ବଞ୍ଚିବି କିପରି ମତେ ରକ୍ଷା କର ମୁଁ ଆଗୁଆ ପରା କହୁଛି ଯାଉନି ମରିବ ଜଣେ ଲୋକ ମନା କଲା ପରେ ଯଦି ଯିଏ ଯିବ ସେ ମୋତେ କାହାର କଣ ପସନ୍ଦ କହିଲି ପୁଣି କହିଲେ ରାମ ହରିକି ଡାକ ସେ ହରି ପରା ତମ ପାଖରେ ମୋ ପାଖରେ ଅଛି କି କିନ୍ତୁ କଥା କହେ ରାମ ନାମେ କାମେ ହରି ନାମେ ମରି କୃଷ୍ଣ ନାମେ ନର୍ପଗତି ଗୋଡ ନାମେ କରି ଏ କୃଷ୍ଣ ନାମରେ ଭରସା ନାହିଁ ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ Thank you.
ଭକ୍ତି ହେବି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବି। ଶେଷରେ କଣ କଲା, ପଛ ପଟେ ସୁରକ୍ଷିତ କ୍ରୀଡ଼ା ବସିଲା, ସେ କ୍ରୀଡ଼ା ଉପରେ ଶୋଇ ଶୋଇ ଗଙ୍ଗା ପାଣି ପଡିଲା, ଜୀବନ ପଡ଼ା। ଜଗନ୍ନାଥ ଦାସ ମଧ୍ୟ ଛାଡ଼ିଲେନି, ସେ ଗୋଟିଏ ପ୍ରମାଣ କଲେ, କହିଲେ ବିଷ୍ଣୁ ବିପଦକୁ ଯିବା, ଘରକୁ ଯାଅ, ନହେଲେ ଯଦି ଜାଣୁ ଜାଣୁ ନଦୀ ଭିତରେ ପଶିବ, ଶଳା ବଡ କୁମ୍ଭୀର ଅଛି, ତମେ ଯେଉଁ ଭଣିଆ ମାଂସ ମାଂସ ପେଶୀ ଶରୀର ଧରିଯ, ତମକୁ କୁମ୍ଭୀର ପୁରା ଖର୍ଚ୍ଚ କରିଦବ। ନାଉରୀ ଭାଇ କହିଲେ, ଭଗବାନ କାହାକୁ ରକ୍ଷା କରିନାହାନ୍ତି, ଏ ବଉଳା ସେଇ ହିରୋଇନ୍ଙ୍କ କଥା ଟିକେ ଶୁଣିଲା, ସେଇ କଥାଟା ବାରମ୍ବାର କହୁଛି, ସେମିତି ଭକ୍ତକୁ ରଖିବା ପାଇଁ ସେ ସ୍ତମ୍ଭରେ ବାହାରୁଥିଲେ, କହୁଥିଲେ କି ନାହାନ୍ତି। ଯାଇକି ବସିପାରିଲା କାହିଁକି ନା ସେ ଜାଣିଛି ମୋତେ ହିଁ ନାରାୟଣ ରଖିଲେ।